ଆଜିକାଲି ଛୋଟ ଛୋଟ କଥାରେ ଲୋକମାନେ ମୁହଁରୁ ଅପଶବ୍ଦ ବାହାର କରନ୍ତି, ଖରାପ କଥା କୁହନ୍ତି, ଗାଳି ଦିଅନ୍ତି। ଅପଶବ୍ଦ ଆଉ ଗାଳିକୁ କେହି ବି ଶୁଣିବାକୁ ଚାହାନ୍ତିନି। ଯେଉଁ ଲୋକମାନେ ଅପଶବ୍ଦ କୁହନ୍ତି ସେମାନେ ନିଜେ ମଧ୍ୟ ଅପଶବ୍ଦ ଆଉ ଗାଳି ଶୁଣିପାରିବେ ନାହିଁ। ଯେଉଁ କଥା, ଯେଉଁ ଶବ୍ଦ ପୁରା ଦୁନିଆରେ କେହି ଶୁଣିବାକୁ ଚାହାନ୍ତିନି, ତାପରେ ବି ଲୋକମାନେ ସେହି ଶବ୍ଦକୁ କାହିଁକି କୁହନ୍ତି, କାହିଁକି ଗାଳି ଦିଅନ୍ତି? ଯେବେ କୌଣସି ବ୍ୟକ୍ତି ଗାଳି ଦିଏ ତ ସର୍ବପ୍ରଥମେ ସେ ନିଜ ସଂସ୍କାରର ପରିଚୟ ଦେଇଥାଏ, ନିଜ ଚରିତ୍ରର ପରିଚୟ ଦେଇଥାଏ। ଅନ୍ୟକୁ ସେ କ'ଣ ଖରାପ କହିବ? ଗାଳି ଦେଉଥିବା ମଣିଷ ନିଜର ସ୍ୱଭାବକୁ ହିଁ ଦୁନିଆକୁ ଦେଖାଇଥାଏ। କେତେ ସାରା ଘରୁ ଏହି ଅଭିଯୋଗ ବି ଶୁଣିବା ପାଇଁ ମିଳେ। ମା ଭଉଣୀମାନଙ୍କୁ ଏମିତି ଶବ୍ଦ ଶୁଣିବା ପାଇଁ ମିଳେ, ଗାଳି ଶୁଣିବାକୁ ମିଳେ। ଆପଣ ସେମାନଙ୍କୁ ଗାଳି ଦେଉନାହାନ୍ତି, ଆପଣ ନିଜ ଭୀରୁତାର ପରିଚୟ ଦେଉଛନ୍ତି। ଆପଣଙ୍କ କଥା କେତେ ବିଷାକ୍ତ ତାର ପରିଚୟ ଦେଉଛନ୍ତି। ଲୋକଙ୍କୁ ଲାଗେ କି କାହାକୁ ଗାଳି ଦେଇକି ତାର ଅପମାନ କରାଯାଇପାରିବ। ଥରେ ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ଗାଳି ଦେବାରେ ଲାଗିଲା, ବହୁତ ଭଲ ମନ୍ଦ କହିବାକୁ ଲାଗିଲା। ମହାତ୍ମା ବୁଦ୍ଧ ଚୁପ୍ ହୋଇକି ସେ ଲୋକର ସବୁ କଥା ଶୁଣୁଥିଲେ। ସେ ଏମିତି ଗାଳି ଦେଇ ଚାଲିଲା, ତାର କ୍ରୋଧ ଏତେ ପ୍ରଖର ଥିଲା, ସେ ବହୁତ ଓଲଟା ସିଧା କଥା ମହାତ୍ମା ବୁଦ୍ଧଙ୍କୁ କହିଲା କି ଆପଣ ନାଟକ କରୁଛନ୍ତି, ଯାତ୍ରା କରୁଛନ୍ତି, ଆପଣ ଫେକ୍, ଆମକୁ ଏସବୁ କଥା କହିବାର ଆପଣଙ୍କର କୌଣସି ଅଧିକାର ନାହିଁ, ଆମେ ଆପଣଙ୍କର ଏସବୁ କଥା ମାନୁନା। ଏମିତି ବହୁତ ଭଲ ମନ୍ଦ କଟୁ କଥା ସେ ମହାତ୍ମା ବୁଦ୍ଧଙ୍କୁ କହିଲା। ମହାତ୍ମା ବୁଦ୍ଧ ଏ ସବୁ କଥା ଚୁପ୍ ହୋଇକି ଶୁଣୁଥିଲେ। ସେଇ ବ୍ୟକ୍ତି ଗାଳି ଦେଇକି ସେଠାରୁ ଚାଲିଗଲା। ତାପରେ ମହାତ୍ମା ବୁଦ୍ଧଙ୍କୁ ତାଙ୍କ ଶିଷ୍ୟମାନେ ପଚାରିଲେ କି ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ଆପଣଙ୍କୁ ଆସି ଏତେ କଥା କହିଦେଇ ଚାଲିଗଲା, ଆପଣ ତାକୁ କିଛି ବି କହିଲେନି, ଆପଣ ତା ଉପରେ ରାଗିଲେ ହିଁ ନାହିଁ। ଆପଣଙ୍କର ଏତେ ସାରା ଶିଷ୍ୟ ଅଛନ୍ତି, ଯଦି ଆପଣ ଟିକେ ଇସାରା କରିଥାନ୍ତେ ତ ଆମେମାନେ ତାକୁ ଗୋଟିଏ ଭଲ ଶିକ୍ଷା ଦେଇଥାନ୍ତୁ। ମହାତ୍ମା ବୁଦ୍ଧ କହିଲେ କି ସେ କାହାକୁ ଗାଳି ଦେଇକି ଗଲା? ତ ତାଙ୍କ ଶିଷ୍ୟମାନେ କହିଲେ କି ଆପଣଙ୍କୁ ଦେଇକି ଗଲା। ତ ମହାତ୍ମା ବୁଦ୍ଧ କହିଲେ କି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ବସ୍ତୁ ଦେବାକୁ ଚାହିଁବ, ହେଲେ ଆପଣ ତାକୁ ନେବା ପାଇଁ ମନା କରିଦେବେ, ଆପଣ ସ୍ୱୀକାର ନ କରିବେ, ତ ସେଇ ବସ୍ତୁ କାହା ପାଖରେ ରହିବ? ତ ଶିଷ୍ୟମାନେ କହିଲେ କି ଯେଉଁ ବ୍ୟକ୍ତି ସେଇ ବସ୍ତୁକୁ ଆଣିଛି ସେଇ ବସ୍ତୁ ତା ପାଖରେ ରହିବ। ତ ମହାତ୍ମା ବୁଦ୍ଧ କହିଲେ କି ସେଇ ବ୍ୟକ୍ତି ମୋତେ ଗାଳି ଦେଲା, କିନ୍ତୁ ମୁଁ ତାକୁ ନେଲିନି। ଯେବେ ମୁଁ ତାକୁ ନେଇ ନାହିଁ ତ ସେଇ ଗାଳି କାହା ପାଖରେ ରହିବ? ତାର ଗାଳି ତାରି ପାଖରେ ରହିବ। ତ ଆପଣ ଏହା ନ ଭାବନ୍ତୁ କି ଆପଣ ରାଗିକି ଗାଳି ଦେଇକି କାହାକୁ ବି ଅପମାନିତ କରିପାରିବେ। ତ ଯେଉଁ ଲୋକମାନେ ଏହା ଭାବନ୍ତି କି ରାଗିକି ଗାଳି ଦେଇକି ଅପଶବ୍ଦ କହିକି ସେମାନେ କାହାର ବି ଅପମାନ କରିପାରିବେ, ପ୍ରକୃତରେ ସେମାନେ ନିଜକୁ ହିଁ ଅପମାନିତ କରନ୍ତି। ଗାଳିର ବାସ୍ତବିକ ଅର୍ଥ ହେଉଛି ହିଂସା, ମୌଖିକ ହିଂସା, ବାଣୀର ହିଂସା। ଆପଣଙ୍କର ଯେଉଁ ବି କ୍ରିୟାରୁ ଯଦି କାହାର ଶରୀର ଆଉ ମନକୁ ଆଘାତ ପହଞ୍ଚେ, ଆପଣଙ୍କର ସେଇ କ୍ରିୟାକୁ ହିଂସା କୁହାଯାଏ। ଜରୁରୀ ନୁହେଁ କି କେବଳ ମାରପିଟ ଦ୍ୱାରା କରାଯାଇଥିବା କ୍ରିୟାକୁ ହିଁ ହିଂସା କୁହାଯାଏ। ଯେଉଁ ବ୍ୟକ୍ତି ନିଜର ବାଣୀରେ ଅତି କଠୋର ଆଉ ଅଭଦ୍ର ଅପଶବ୍ଦ କୁହେ, ସେଇ ବ୍ୟକ୍ତି ବି ହିଂସା ହିଁ କରେ। ସ୍କନ୍ଧ ପୁରାଣରେ ଲେଖା ଅଛି କି ଯେଉଁ ବ୍ୟକ୍ତି ମୁହଁରେ ଅପଶବ୍ଦ କୁହେ, ଗାଳି ଦିଏ, ତା ମୁହଁରୁ ସେଇ ଶବ୍ଦ ବାହାରି ଚଣ୍ଡାଳର ରୂପ ନେଇଯାଏ। ଆଉ ଅପଶବ୍ଦ କହୁଥିବା, ଗାଳି ଦେଉଥିବା ବ୍ୟକ୍ତିକୁ ଅଭିଶାପ ଦେଇକି ଚାଲିଯାଏ। ଆଉ ଯେଉଁ ବ୍ୟକ୍ତି ମୁହଁରେ ମିଠା କଥା କୁହେ, ଅନ୍ୟକୁ ନିଜର କଥାରେ ସାହାରା ଦିଏ, ସାହାଯ୍ୟ କରେ, ପରମାତ୍ମାଙ୍କ ନାଁ ଧରେ, ତା ମୁହଁରୁ ସେଇ ଶବ୍ଦ ବାହାରି ପବିତ୍ର ଆତ୍ମାର ରୂପ ନେଇଯାଏ ଆଉ ତାକୁ ଆଶୀର୍ବାଦ ଦେଇକି ଚାଲିଯାଏ। କିନ୍ତୁ ଜୀବନରେ ଶାନ୍ତି ଆଉ ସମୃଦ୍ଧି ବଢ଼ି ଚାଲୁ। କିଛି ଲୋକ କୁହନ୍ତି କି ଆମେ ଏସବୁ କଥା ମାନୁନା। ଆଜିକାଲି ଏସବୁ ବହୁତ ହେଇଗଲାଣି କି ଆମେ ମାନୁନା, ଆମେ ବିଶ୍ୱାସ କରୁନା, ପବିତ୍ର ଗ୍ରନ୍ଥର କଥାକୁ ଆମେ ମାନୁନା, ମହାପୁରୁଷଙ୍କ କଥାକୁ ଆମେ ମାନୁନା। ତାହେଲେ ଭାଇ ତୁମେ କ'ଣ ମାନ? ନିଜ ମନକୁ ଛାଡ଼ିକି ତୁମେ କିଛି ମାନ ନା ମାନନି? ଆଜିକାଲି ଯୁଗରେ କାହାକୁ ବି ଭଲ କଥା ଭଲ ଲାଗୁନି। ଲୋକେ କୁହନ୍ତି କି ଆମେ ଏସବୁ କଥା ମାନୁନା। ଆରେ ଭାଇ, ଆପଣ ହିଁ କହିଦିଅନ୍ତୁ ନା କି ଆପଣ କ'ଣ ମାନନ୍ତି ଆଉ କାହାକୁ ବିଶ୍ୱାସ କରନ୍ତି। ଯଦି ଆପଣ ପବିତ୍ର ଗ୍ରନ୍ଥର ବାଣୀକୁ, ମହାପୁରୁଷଙ୍କ ବାଣୀକୁ ମାନିବେନି ତ କେମିତି ଆପଣଙ୍କ ଚରିତ୍ରର ନିର୍ମାଣ ହେବ? ଏଥିପାଇଁ ତ ଆପଣଙ୍କ ମନରେ ଏତେ ସାରା ଅଶାନ୍ତି ଅଛି, କାରଣ ଆପଣ ନିଜ ମନ ଛଡ଼ା କିଛି ବି ମାନନ୍ତିନି। ଯେଉଁ ମହାପୁରୁଷ, ଯେଉଁ ପବିତ୍ର ଗ୍ରନ୍ଥ ଆମ କଲ୍ୟାଣର ଉପଦେଶ ଦିଅନ୍ତି, ଆମ ଭଲର କଥା କୁହନ୍ତି, ସେମାନଙ୍କୁ, ସେମାନଙ୍କ କଥାକୁ ନିଶ୍ଚିତ ଭାବରେ ବୁଝିବା ଉଚିତ। କିଛି ଲୋକ କୋଶ୍ଚିନ୍ କରନ୍ତି କି ଯଦି କେହି ଆମକୁ ଗାଳି ଦିଏ ବା ଆମକୁ ଅପଶବ୍ଦ କହେ ତ କ'ଣ ଆମେ ଚୁପ୍ ହେଇକି ସହିଯିବୁ? ଯଦି ଆମେ ସମସ୍ତଙ୍କର ସହିବୁ ତ ସମସ୍ତେ ଆମକୁ ଭୀରୁ ବୋଲି ଭାବିବେ।
ତ ଆମେ କ'ଣ କରିବୁ? କିଛି ଲୋକ କୁହନ୍ତି କି ଆଜିକାଲିର ସମୟ ଏମିତି ହେଇଗଲାଣି କି ସାମ୍ନାବାଲାକୁ ବରାବର ଜବାବ ଦେବା ଦରକାର, ଚୁପ୍ ରହିବା ଉଚିତ ନୁହେଁ। ତ ଆମେ କ'ଣ କରିବୁ? ଚୁପ୍ ରହିବୁ ନା ଜବାବ ଦେବୁ? ମୁଁ ଗୋଟେ କଥା କ୍ଲିଅର କରିଦେବାକୁ ଚାହେଁ, ଆମେ ନା ଚୁପ୍ ରହିବାର ପକ୍ଷରେ ଅଛୁ ନା ବିରୋଧ କରିବାର ପକ୍ଷରେ ଅଛୁ। ଆମେ ବିବେକର ପକ୍ଷରେ ଅଛୁ। ସବୁ ପରିସ୍ଥିତିରେ ଆପଣ ଗୋଟିଏ ପ୍ରକାରର ନିଷ୍ପତ୍ତି ନେଇପାରିବେନି। କ'ଣ ଗୋଟିଏ ସାଇଜ୍ର କୁର୍ତ୍ତା ଆପଣ ସମସ୍ତଙ୍କୁ ପିନ୍ଧେଇ ପାରିବେ? ସେଇ କୁର୍ତ୍ତା ପିଲାକୁ ବି ପିନ୍ଧେଇବେ, ଟୋକାକୁ ବି ପିନ୍ଧେଇବେ, ବୁଢ଼ାକୁ ବି ପିନ୍ଧେଇବେ, ସ୍ତ୍ରୀକୁ ପିନ୍ଧେଇବେ, ପୁରୁଷକୁ ବି ପିନ୍ଧେଇବେ। ଯେମିତି ସମସ୍ତଙ୍କର ସାଇଜ୍ ଅଲଗା ଅଲଗା ହେଇଥାଏ, ଠିକ୍ ସେହିପରି ହିଁ ଆପଣଙ୍କ ଜୀବନ ହେଇଥାଏ। ଆପଣଙ୍କୁ ନିଜ ବୁଦ୍ଧିକୁ ବଢ଼ାଇବା ପାଇଁ ପଡ଼ିବ, ନିଜ ବିବେକକୁ ବଢ଼ାଇବା ପାଇଁ ପଡ଼ିବ କି କେଉଁ ପରିସ୍ଥିତିରେ ଆପଣଙ୍କୁ କେମିତିକା ନିର୍ଣ୍ଣୟ ନେବାର ଅଛି। ଯେମିତି ମହାତ୍ମା ବୁଦ୍ଧ ସେଇ ରାସ୍ତାରେ ଯାଉଥିବା ବ୍ୟକ୍ତିକୁ ଉତ୍ତର ଦେବା ଉଚିତ ବୋଲି ଭାବିଲେନି। ଏମିତି କେତେ ସାରା ଲୋକ ମିଳିବେ ଯେଉଁମାନଙ୍କ ସହିତ ଯଦି ଆପଣ ଯୁକ୍ତି କରିବେ ତ ସେଥିରେ ଆପଣ ଆହୁରି ଅଧିକ ଛନ୍ଦି ହେଇଯିବେ। କେତେ ସାରା ଲୋକ ଆମ ଲାଇଫରେ ଏମିତି ଥିବେ ଯେଉଁଠି ଯଦି ଆପଣ ଚୁପ୍ ରହିବେ ତ ପରେ କଥା ବିଗିଡ଼ିଯିବ। ତ କେମିତିକା ବ୍ୟକ୍ତି ଅଛନ୍ତି, କେମିତିକା ପରିସ୍ଥିତି ଅଛି, ତାରି ହିସାବରେ ଆପଣଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିବ କି କେଉଁଠାରେ ଚୁପ୍ ରହିବାର ଅଛି ଆଉ କେଉଁଠାରେ ଜବାବ ଦେବାର ଅଛି। ଯଦି ଏହି କଥାକୁ ଆପଣ ଶିଖିଗଲେ, ବୁଝିଗଲେ, ତ ଆପଣଙ୍କର କେହି ବି ଅପମାନ କରିପାରିବେ ନାହିଁ। ପବିତ୍ର ଆଉ ମିଠା କଥା ସମସ୍ତଙ୍କ ହୃଦୟକୁ ପ୍ରସନ୍ନତା ଦେଇଥାଏ। କଡ଼ା ଆଉ ଅଭଦ୍ର କଥା ଦୁନିଆରେ କୌଣସି ମଣିଷ ଶୁଣିବା ପାଇଁ ପସନ୍ଦ କରିବେ ନାହିଁ। ତ ଆମେମାନେ ଏମିତି ବାଣୀକୁ ନିଜ ଜୀବନରେ, ନିଜ ସମାଜରେ, ନିଜ ପରିବାରରେ କାହିଁକି ଜାଗା ଦେଇକି ରଖିଛେ? ଯଦି ଆମେ ଏମିତିକା କଥା କହି ଚାଲିବା ତ କେମିତି ଜଣାପଡ଼ିବ କି ଆମେ ମଣିଷ ବୋଲି? ମଣିଷ ତ ଆମେ ହେଇଗଲେ, କିନ୍ତୁ ମଣିଷତ୍ୱ ବିଷୟରେ ଆମେ ଶିଖିପାରିଲେ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଏ ଦୁନିଆ ଆପଣଙ୍କୁ ଇଜ୍ଜତ ଦେଉ ତ ଆପଣ ବି ଅନ୍ୟକୁ ଇଜ୍ଜତ ଦିଅନ୍ତୁ। ଯଦି ଆପଣ କାହାକୁ ଗାଳି ଦେବେ ତ ବଦଳରେ ସିଏ ବି ଆପଣଙ୍କୁ ଗାଳି ଦେଇକି ଯିବ। ଯଦି ଆପଣ କାହାର ପ୍ରଶଂସା କରିବେ, ଆପଣ କାହାକୁ ଭଲ କହିବେ ତ ବଦଳରେ ସିଏ ବି ଆପଣଙ୍କୁ ଭଲ କହିକି ହିଁ ଯିବ, ଆପଣଙ୍କ ପ୍ରଶଂସା କରିକି ଯିବ। ଆମକୁ ସେଇଆ ମିଳିଥାଏ ଯାହା ଆମେ ଅନ୍ୟକୁ ଦେଇଥାଉ। ହେଲେ ଆମର ଭୁଲ ଏଇଆ ହେଇଥାଏ କି ଆମେ ଅନ୍ୟକୁ ଭଲ ଦେବା ପାଇଁ ଚାହୁଁନେ, କିନ୍ତୁ ତା ବଦଳରେ ଆମେ ଚାହୁଁଛେ କି ଆମକୁ କେବଳ ଭଲ ମିଳୁଥାଉ। ଯଦି ଆପଣଙ୍କ ଜୀବନରେ ଆପଣ ସଫଳତା ପାଇବାକୁ ଚାହୁଁଥାନ୍ତି, ସୁଧୁରିବାକୁ ଚାହୁଁଥାନ୍ତି, ତ ସର୍ବପ୍ରଥମେ ଆପଣ ନିଜର ବାଣୀକୁ ସୁଧାରନ୍ତୁ। ଯେମିତି ହିଁ କୌଣସି ମଣିଷ ନିଜର ମୁହଁ ଖୋଲେ, ସିଏ କେବଳ ମୁହଁ ଖୋଲେନି, ସିଏ ନିଜେ ନିଜକୁ ଖୋଲି ଦେଇଥାଏ। କାହାର କଥାବାର୍ତ୍ତାରୁ ହିଁ ଜଣାପଡ଼ିଯାଏ କି ସେଇ ବ୍ୟକ୍ତି କିପରି। ଆପଣ ଚାହିଁବେ ତ ନିଜର ବାଣୀ ଦ୍ୱାରା ସାରା ଦୁନିଆକୁ ଜିତିପାରିବେ, ଆଉ ଆପଣ ଚାହିଁବେ ତ ନିଜର ବାଣୀ ଦ୍ୱାରା ସବୁକିଛି ହରାଇ ପାରିବେ। ତ ଏବେ ଚଏସ୍ ଆପଣଙ୍କର କି ଆପଣଙ୍କୁ ଜିତିବାର ଅଛି ନା ହାରିବାର ଅଛି।